ନମସ୍କାର ବନ୍ଧୁଗଣ, ଓଡ଼ିଆ ମୋଟିଭେସନ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ନାରାୟଣ। ଆପଣଙ୍କ ଜୀବନରେ ଯଦି ବ୍ରେକଅପ୍ ହେଇଛି, ତାହେଲେ ଏ ଭିଡିଓଟି ଦେଖିଲା ପରେ ଆପଣଙ୍କ ଜୀବନ ବଦଳିଦେବ। ବନ୍ଧୁଗଣ, ଆପଣ ଯୋଉ ଝିଅକୁ ଜୀବନଠୁ ଅଧିକ ଭଲ ପାଇଥିଲେ, ତାକୁ ନେଇ ବହୁତ ବଡ ସ୍ୱପ୍ନ ଦେଖିଥିଲେ, ଆଜି ସେ ଆପଣଙ୍କ ହୃଦୟକୁ ଭାଙ୍ଗି ଛାଡିକି ଚାଲି ଯାଇଛି। ଆପଣ ଆଜି କାନ୍ଦୁଛନ୍ତି, ଆପଣ ଆଜି ଏକେଲା ହୋଇଛନ୍ତି। ତ ଭାବନ୍ତୁ, ଯଦି ଆପଣଙ୍କୁ ସେ ସତରେ ଭଲ ପାଇଥାନ୍ତା, କଣ ଛାଡିକି ଯାଇଥାନ୍ତା? କେବେ ବି ନୁହେଁ। ଯଦି ଆପଣଙ୍କୁ ନେଇ ସେ ଯଦି ଭାବିଥାନ୍ତା ଫ୍ୟୁଚର କଥା, ତାହେଲେ ଆପଣ କେବେ ଛାଡି ଯାଇନଥାନ୍ତା। ଆପଣ ଭାବନ୍ତୁ, ନିଜକୁ ଛୋଟ କରନ୍ତୁ ନାହିଁ। ଆପଣଙ୍କୁ ଭଲ ପାଇବା ପାଇଁ ଦୁନିଆରେ ବହୁତ ଲୋକ ଅଛନ୍ତି। ପଛକୁ ବୁଲିକି ଦେଖନ୍ତୁ, ଆପଣଙ୍କ ମା, ଆପଣଙ୍କ ମା ଛୋଟରୁ ଆପଣଙ୍କୁ ବଡ କରିଛି। ଆପଣ ମା, ଆପଣ ଜୀବନଠୁ ଅଧିକ ଭଲ ପାଏ ମା। ତ ଆପଣଙ୍କ ଘରକୁ ଦେଖନ୍ତୁ, ନିଜ ବାପାଙ୍କୁ ଦେଖନ୍ତୁ, ନିଜ ବାପାଙ୍କର ସ୍ୱପ୍ନକୁ ପୂରଣ କରନ୍ତୁ। ନିଜ ମା ର ସ୍ୱପ୍ନ ଅଛି, ମୋ ପୁଅ ବଡ ହେଲେ ବଡ ଚାକିରି କରିବ, ବଡ କାର କରିବ, ବଡ ବଡ ଘର କରିବ। ଏମିତି ବିଭିନ୍ନ ପ୍ରକାର ତମ ସ୍ୱପ୍ନ ଅଛି। ଯଦି ଝିଅ ଯାଇଛି ନା, ବ୍ରେକଅପ୍ ହେଇଛି ନା, ତମକୁ ଗୋଟେ ମୋଟିଭେଟ ମିଳୁଛି ଯେ ମୋ ଜୀବନରେ କିଛି କରିକି ଦେଖେଇବି ସେ ଝିଅକୁ, ଯେମିତି ମୋ ଆଖି ଆଗରେ ଯେତେବେଳେ କେବେ ଦେଖା ହୁଏ, ତା ମୁଣ୍ଡ ତଳକୁ ହେଇଯିବ। ହଁ ଦର୍ଶକ ବନ୍ଧୁ ଗଣ, ଆପଣ ଯେତେବେଳେ ଆପଣ ବଡ ସ୍ୱପ୍ନ ଦେଖିଛନ୍ତି, ଯୋଉଟା ବି ଆପଣ ସ୍ୱପ୍ନ ଦେଖିଛନ୍ତି, ସେଇଟା ଉପରେ ଫୋକସ କରନ୍ତୁ। ଦେଖିବେ, ସେ ସ୍ୱପ୍ନକୁ ଆପଣ ପାଇ ସାରିଲା ପରେ ନା, ଦୁନିଆରେ ବହୁତ ବଡ ବଡ ଝିଅ ଆସିବେ ଆପଣଙ୍କ ପାଖକୁ। ଆଉ ଯୋଉ ଝିଅ ତମକୁ ଛାଡିକି ଯାଇଛି ନା, କେବେ ଯଦି ଭଗବାନ କରୁ, କେବେ ଯଦି ତମ ସହିତ ଦେଖା ହୁଏ ନା, ସେ କେବେ ବି ମୁଣ୍ଡ ଆପଣ ଆଗରେ ସବୁବେଳେ ମୁଣ୍ଡ ତଳକୁ କରିଦବ। ସାଙ୍ଗ ବନ୍ଧୁଗଣ, ଆପଣ ଜୀବନରେ ବହୁତ ବଡ। ଆପଣଙ୍କ ପାଖରେ ବହୁତ ଟ୍ୟାଲେଣ୍ଟ ଅଛି। ଯୋଉ କୌଣସି ବି ଆପଣଙ୍କ ଟ୍ୟାଲେଣ୍ଟ ଅଛି, ତାକୁ ନିଜର ଫୋକସ କରନ୍ତୁ। ନିଜର ଗୋଟେ ଗୋଲ ବନାନ୍ତୁ ଆଜିଠୁ। ନିଜ ଡାଏରୀରେ ଲେଖନ୍ତୁ ଯେ ଆଜିର ମୋ ଜୀବନର ଡେଡ୍ ଲାଇନ୍, ମୁଁ ଆଜିଠୁ ମୁଁ ସେ ସବୁ ଭୁଲ କରିବିନି ଯୋଉଥିପାଇଁ ପୁଣି ଥରେ ମତେ କାନ୍ଦିବାକୁ ପଡିବ। ସେ ଝିଅ କଥା ମୁଁ ଭାବିବି ନାହିଁ, ଯୋଉ ଝିଅ ମୋର କିଛି ମୂଲ୍ୟ ବୁଝିଲା ନାହିଁ। ଯୋଉ ଯୋଉ ଝିଅର ଆପଣ କିଛି ବି ରଖିଛନ୍ତି, ଡାଟା, ଫଟୋ, ଭିଡିଓ ସବୁ ଡିଲିଟ କରିଦିଅନ୍ତୁ। ହଁ, ଭାବୁଛନ୍ତି କଣ? ଏବେ ହିଁ ଡିଲିଟ କରନ୍ତୁ, କାହିଁକି ନା ସେ ଝିଅ ଆପଣଙ୍କୁ ଫେରି ଆସିବ ନାହିଁ। ଆଉ ଯଦି ବା ଆସିବ, ଆପଣଙ୍କ ଜୀବନରେ କେବେ ଖୁସି ବି ରହିବ ନାହିଁ। ଯଦି ପ୍ରଥମ ଥର ଆପଣଙ୍କୁ ଛାଡିକି ଯାଇଛି ସେ ଝିଅ, ପୁଣି ଥରେ ଯଦି ଆପଣଙ୍କ ଜୀବନକୁ ଆସୁଛି, ସେ କେବେ ବି ତମ ପାଖରେ ରହିବନି ବର୍ତ୍ତମାନ। ଯଦି କୌଣସି କାରଣରୁ ଆପଣଙ୍କ ଥ୍ରୋରୁ ଭୁଲ ହେଇଛି, ଆପଣ ନିଜେ ଜାଣିକି ସେ ଭୁଲ କରିଛନ୍ତି, ଆପଣଙ୍କ ଭୁଲକୁ ଦେଖି ସେ ଝିଅ ଯଦି ଆପଣଙ୍କୁ ଛାଡିକି ଯାଇଛି, ତାହେଲେ ସେଇ ସିଚୁଏସନରେ ଆପଣ ଝିଅକୁ ମନେଇ ପାରିବେ କି ମୋ ଦ୍ଵାରା ଏଇ ସବୁ ଭୁଲ ହେଇଛି, କି ମୋ ପାଖକୁ ଆସିଲା। ଆଉ ଯଦି ଆପଣଙ୍କ କିଛି ଭୁଲ ନାହିଁ, କୌଣସି ଥାର୍ଡ ପର୍ସନ ପାଇଁ ସେ ଝିଅ ଭୁଲି ଯାଇଛି ଆପଣଙ୍କୁ, ତ କେବେ ବି ସେ ଝିଅର ନମ୍ବର ଫମ୍ବର କିଛି ରଖନି। କେବେ ଭୁଲି ଯାଆନ୍ତୁ, ସେ ଝିଅ କେବେ ଆସିବନି। ଆପଣଙ୍କ ନିଜ ଜୀବନକୁ ଛୋଟ କରନ୍ତୁ ନାହିଁ କି ସୁସାଇଡ କରିବା କଥା ଭାବନ୍ତୁ ନାହିଁ। ଜୀବନଟା ବହୁତ ବଡ ସାଙ୍ଗମାନେ। କେତେ ଜନ୍ମ ପୁଣ୍ୟ ପରେ ଆପଣଙ୍କୁ ମଣିଷ ଜନ୍ମଟିଏ ମିଳିଛି। ଏ ଜୀବନର ମୂଲ୍ୟ ରଖନ୍ତୁ ସାଙ୍ଗମାନେ। ରହୁଛି ଦର୍ଶକ ବନ୍ଧୁ। ଏମିତି ଭିଡିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଇକ୍ କରନ୍ତୁ, ଯେମିତି ଆପଣଙ୍କୁ ପୁଣି ଥରେ ଭିଡିଓ ଆପଣଙ୍କ ପାଖକୁ ଆସିବ। ଭଲ ଭଲ କଣ୍ଟେଣ୍ଟ ନେଇ ଆସୁଛି। ଜୟ ଜଗନ୍ନାଥ।